କେମିତି ଠିଆ ହେଇଛୁ ରୋଷେଇ କରିବୁ ନାଇଁ କି କଲାଣି ଖାଇବାକୁ ଦେ ଆଜି ରୋଷେଇ କରିବିନି। କଣ ହେଇଛି ରାଉତଘର ମନ୍ଦିରରେ ଭୋଜି ଅଛି। ଭୋଜି ଭୋଜି କରିବା ପ୍ରାକ୍ଟିସ କରିବା ପ୍ରାକ୍ଟିସ କରିବା ଏମିତି ବସି ପଡ଼ିବି ହଁ ଭୋଜି ବାଡ଼ି ଅଳ୍ପ ଦବ ମୁଁ କହିବି ଆଉ ଦଉନ ମୁଁ ଆଉ ଖାଇବି ଆଉ ଦେ ଆଉ ଦେ ଆଉ ଦେ ଆଉ ଦେ ଆଉ ଦେ ଏମିତି ଖାଇବି ଭାତ ଖାଇବି ମଟନ ଖାଇବି ମାଛ ଖାଇବି ଅଣ୍ଡା ଖାଇବି ଚିକେନ ଖାଇବି ବଢ଼ିଆ ହବ ବଢ଼ିଆ ହବ ଟିକେ ଆଇଲୁ ଲୁଣ ଟିକେ ପାଣି ଟିକେ ଆଇଲୁ ଏତେ ମନେ କଣ? ଗୋଳେଇକି ଆଣେ। ଗୋଳେଇକି ଆଣିଛି। शाबाश बेटा बहुत बढ़िया ସେ ବା ଯେ କହିନାହାନ୍ତି ନା ପିଇକି ବସିବା ଲୁଣ ପାଣି ପିଇକି ବସିବା। ମୁଁ ଯାଉଛି ସେ ବାରଣ୍ଡାରେ ବସିଥିବି ଇଏ ଯାଉଛନ୍ତି ଭୋଜି ଖାଇ ଦେଖିବି ନା ଆମକୁ ଡାକୁନାହାନ୍ତି ଭୋଜି ଖାଇ ଯାଇଥିଲୁ你别笑。